ଗଜପତି ଜିଲ୍ଲା ମୋହନାରେ ଥିବା କୃଷି ଓ ସୂଚନା ପରାମର୍ଶ କେନ୍ଦ୍ରରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମତ୍ସ୍ୟ ଚାଷ ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସରକାରୀ ମତ୍ସ୍ୟ ଅଧିକାରୀ ମନୋରଞ୍ଜନ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ମନୋଜ କୁମାର ପାତ୍ର ଯୋଗ ଦେଇ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ମତ୍ସ୍ୟ ଚାଷ କରି କିପରି ଆତ୍ମନିର୍ଭରଶୀଳ ସକ୍ଷମ ହୋଇପାରିବେ ସେ ନେଇ ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଂଶୀଧର ଖୋସଲା, ଗ୍ରାମ ପଞ୍ଚାୟତ ସମ୍ପ୍ରାସାରଣ ଅଧିକାରୀ ନରସିଂହ ମଡ଼ାଙ୍ଗି, ସରକାରୀ କୃଷି ଅଧିକାରୀ ଭବେନ୍ଦ୍ର ମୁର୍ମୁ ଓ କୃଷକ ଭାବେ ଉମାଶଙ୍କର ସାହୁଙ୍କ ସମେତ ବହୁ କୃଷକ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।